ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଡିଭାଇନ୍ ଓଡ଼ିଆ ଟ୍ୟାରୋଟ୍କୁ ଆପଣଙ୍କୁ welcome. ତ ଆଜି ଆମେ ରିଡ଼ିଂ କରିବା, ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ ଆଣ୍ଡ କ'ଣ ରହିବ ଆପଣଙ୍କ ପାଇଁ ମେସେଜ୍। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ମଧ୍ୟ କରିବେ। କମେଣ୍ଟ ସେକ୍ସନ୍ ଯଦି ମୋର ଅନ୍ ଥାଏ, ତ ପ୍ଲିଜ୍ କମେଣ୍ଟ ମଧ୍ୟ କରିବେ। କମେଣ୍ଟ ସେକ୍ସନ୍ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ କମେଣ୍ଟ ସେକ୍ସନ୍ ବନ୍ଦ ହେଇଯାଉଛି, ମୁଁ ନିଜେ ବି ଜାଣିନି। ଯଦି କମେଣ୍ଟ ସେକ୍ସନ୍ ଅନ୍ ଥାଏ, ପ୍ଲିଜ୍ କମେଣ୍ଟ ମଧ୍ୟ କରିବେ। ଓକେ, ତ ଏଇଟା ଜେନେରାଲ ରିଡ଼ିଂ ରହିବ ଆଣ୍ଡ ଟାଇମଲେସ୍ ରହିବ। ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ରିଜୋନେଟ୍ ହେବ। ଯେଉଁଦିନ ଆପଣଙ୍କ ପାଖକୁ ମେସେଜ୍ ଆସିବ ଆପଣଙ୍କ ଆଖି ସାମ୍ନାକୁ, ତ ଆପଣଙ୍କ ପାଇଁ ରହିବ ସେଇଟା ମେସେଜ୍। ତ ଆଣ୍ଡ ଆପଣଙ୍କର ଏଇଟା ରହିବ ଜେନେରାଲ ରିଡ଼ିଂ। ତ ଆପଣ ଯେଉଁ ବି ଭିଉର୍ସ ମାନେ ମୋର ଦେଖିବେ, ମୁଁ ସେମାନଙ୍କ ଏନର୍ଜି ପିକ୍ କରୁଛି। ତ ଆପଣଙ୍କର ଏଇଟା ରହିବ ଜେନେରାଲ ରିଡ଼ିଂ ଆଣ୍ଡ ଆପଣଙ୍କର ରହିବ ଟାଇମଲେସ୍ ରିଡ଼ିଂ। ଓକେ, ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଆଜି ଦିନରେ କ'ଣ ରହିବ ବାବାଙ୍କ ମେସେଜ୍। ଆମେ ବାବାଙ୍କ ମେସେଜ୍ରୁ ହିଁ ଆରମ୍ଭ କରିବା ଆଜିର ରିଡ଼ିଂ। ଓକେ, ପ୍ଲିଜ୍ ବାବା, ଆମର ଯେଉଁ ବି ଭିଉର୍ସ ମାନେ ଦେଖୁଛନ୍ତି, ଆଜିର ଦିନ ପାଇଁ ତାଙ୍କୁ ଗୋଟେ ମେସେଜ୍ ଦିଅନ୍ତୁ। ପ୍ଲିଜ୍ ବାବା, ଗୋଟେ ମେସେଜ୍ ଦିଅନ୍ତୁ। ଓକେ ବାବା, ବାବାଙ୍କ ତରଫରୁ ଦୁଇଟି ମେସେଜ୍ ଆସିଛି। फर्स्ट मैसेज, जीवन उद्देश्य। इस धरती की रखवाली करना तथा प्रकाश कार्य सेवक बनना, यही आपके जीवन का उद्देश्य है। ଯେମିତିକି ଆପଣଙ୍କ ପାଇଁ ବାବାଙ୍କ ମେସେଜ୍ ହେଉଛି କି ଆପଣ ସବୁଦିନ ଆମେ ନିଜର ନିତ୍ୟକର୍ମ କରନ୍ତି, ଖାଆନ୍ତି, ପିଅନ୍ତି, ଟିଭି ଦେଖନ୍ତି, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ତ ସେମିତି ଆପଣ କିଛି ଟାଇମ୍ ସ୍ପେଣ୍ଡ ଅନ୍ୟମାନଙ୍କ ପାଇଁ ମଧ୍ୟ କରନ୍ତୁ, ଯେମିତିକି ଅନ୍ୟର କିଛି ଉପକାର ପାଇଁ କରନ୍ତୁ। ଆପଣଙ୍କ ପାଇଁ ଏଇଟା ରହୁଛି ବାବାଙ୍କ ମେସେଜ୍। भरोसा और आस्था। आपके भय तथा चिंता की भी मजबूत आपकी आस्था है। ଯଦି ଆପଣଙ୍କୁ କୌଣସି ସିଚୁଏସନ୍କୁ ଡର ଲାଗୁଛି କିମ୍ବା ଆପଣ ବହୁତ ଚିନ୍ତାରେ ଅଛନ୍ତି, ତ ଆପଣ ସେସବୁକୁ ଭୁଲି ଯାଆନ୍ତୁ। ବାବାଙ୍କର ଆଶୀର୍ବାଦ ଉପରେ, ବାବାଙ୍କ ଉପରେ ଆପଣ ଭରସା ରଖନ୍ତୁ। ଆପଣଙ୍କର ସବୁ ପ୍ରୋବ୍ଲେମ୍ କ୍ଲିଅର୍ ହେଇଯିବ। ଓକେ, ତ ଦେଖିନେବା ଟ୍ୟାରୋରୁ ଆପଣଙ୍କ ପାଇଁ କ'ଣ ରହିବ ଆଜି ଦିନର ମେସେଜ୍ ଆଣ୍ଡ କେମିତି ରହିବ ଆଜିର ଦିନ। ଓକେ, ଆପଣଙ୍କ ପାଇଁ ଆଜି ଦିନରେ ରହିବ ମେସେଜ୍ କି ଆପଣ ଆଜି ଦିନରେ ଟିକେ ଇଗୋ ଏନର୍ଜିରୁ, ଇଗୋରୁ ଟିକେ କମ୍। ଯଦି ଇଗୋ ଆସୁଛି ଆପଣଙ୍କ ଭିତରେ କୌଣସି ଜିନିଷ ପାଇଁ ମଧ୍ୟ, ଆପଣ ସେଥିରୁ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣ ଲାଗୁଛି କି ଆପଣଙ୍କର ପାର୍ଟନର କିମ୍ବା ଆପଣ ଯେଉଁ ଆପଣଙ୍କ ସରାଉଣ୍ଡିଂରେ ଯଦି କିଏ ଇଗୋରେ ଆପଣଙ୍କ ସହିତ ଡିଲ୍ କରୁଛନ୍ତି, ଆପଣ ତାଙ୍କ ସହିତ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆର୍ଗୁମେଣ୍ଟରୁ ଆର୍ଗୁମେଣ୍ଟ କରନ୍ତୁନି। ଆଜି ଦିନରେ ଆପଣଙ୍କର କାହା ସହିତ ଆର୍ଗୁମେଣ୍ଟ ହେଇପାରେ, ତ ଆର୍ଗୁମେଣ୍ଟ ଆପଣ ଏତେ କରନ୍ତୁନି। ଟିକେ ଇଗୋ ଯଦି ଆପଣଙ୍କ ଭିତରେ ଆସୁଛି, ଆପଣ ସେଇଟା ଟିକେ ନିଜ ଭିତରେ ସେଇଟାକୁ କଣ୍ଟ୍ରୋଲ କରନ୍ତୁ। ଓକେ, ତ ଆଉ କ'ଣ ରହିବ ମେସେଜ୍? ହଁ, ଲଭ୍ ଲାଇଫ୍ରେ ଆପଣଙ୍କ ଦିନଟା ଆଜି ବହୁତ ଭଲ ରହିବ। ଆପଣ ଆପଣଙ୍କର ପାର୍ଟନର ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ ଆଣ୍ଡ ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ଅଫର୍ କରିବେ। ଓକେ, ବହୁତ ଜଣ ସିଙ୍ଗଲ୍ ମାନେ ଆପଣ ଯଦି କିଛି ଆପଣଙ୍କ ପାଖକୁ ପ୍ରପୋଜାଲ୍ ଆସିପାରେ। ଅଦରୱାଇଜ୍ ଆପଣ ଯଦି କାହାକୁ ପ୍ରପୋଜ୍ କରୁଛନ୍ତି, ଆପଣଙ୍କୁ ଆଜି ପଜିଟିଭ୍ ରେସ୍ପନ୍ସ ମଧ୍ୟ ଆସିବ। ଓକେ, କିନ୍ତୁ ଆପଣ ଆଜି ବହୁତ ଜଣ ବହୁତ କାମରେ ଆପଣ ଜଗଲ୍ କରିବେ, ଯେମିତିକି କେଉଁଟା କରିବେ, କେଉଁ ଡିରେକ୍ସନରେ ଯିବେ, ଆପଣ ନିଜେ ବି ଜାଣିପାରିବେନି। ତ ଆପଣ ବହୁତ ଜଗଲ୍ କରିବେ ଆଜି ଦିନରେ, ବହୁତ ହିଁ ଜଗଲ୍ କରିବେ। ଓକେ, କିନ୍ତୁ ଆପଣ ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି କିମ୍ବା ଆପଣ ଯଦି ଯେଉଁ ଫିଲ୍ଡରେ ବି ଆପଣ ଅଛନ୍ତି, ଆଜି ଆପଣଙ୍କର ପ୍ରଶଂସକ, ଫ୍ୟାନ୍ ଫଲୋଇଙ୍ଗସ୍ ବହୁତ ବଢ଼ିବେ। ଆପଣଙ୍କୁ ଲୋକ ଆଜି ଦିନରେ ବହୁତ ପ୍ରଶଂସା କରିବେ କି ଆପଣ ବହୁତ ଭଲ ବୋଲି ଆପଣଙ୍କୁ ପ୍ରଶଂସା କରିବେ। ଡିଭାଇନ୍ ବ୍ଲେସିଂ ଆପଣଙ୍କ ଉପରେ ଆଜି ଦିନରେ ଭରପୁର ରହିବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପୁରା ଘେରିକି ରହିବ। ଆପଣ ଆଜି ଯାହା ବି ଡିସିସନ୍ ନେବେ, ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ତ କିନ୍ତୁ ଯେମିତିକି ଆସିଛି ଆପଣ ଜଗଲ୍ କରିବେ, ସେମିତି ଆସିଛି ଆପଣ ଇନଡିସିସନ୍। ମେ ବି କିଛି ଡିସିସନ୍ ନେବାରେ ଆପଣଙ୍କୁ ଆଜି କିଛି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। କିଛି ଗୋଟେ ଡିସିସନ୍ ନେବା ପାଇଁ ଆପଣ ଆଜି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି ଆପଣ। ତ ଆପଣ ସାଇ ବାବାଙ୍କ ଉପରେ ଭରସା ରଖନ୍ତୁ। ଆପଣ ଯେଉଁ ବି ଭଗବାନଙ୍କୁ ମାନୁଛନ୍ତି, ଆପଣ ତାଙ୍କ ଉପରେ ଭରସା ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ଚିନ୍ତା କରନ୍ତୁନି। କିଙ୍ଗ ଅଫ୍ କପ୍ସ। କିଛି ଅଫର୍ ଆପଣଙ୍କ ପାଖକୁ ଆସିପାରେ କିମ୍ବା ଆପଣ କାହାକୁ କିଛି ଅଫର୍ ଦେଇପାରନ୍ତି, କିଛି ଭଲ ଅଫର୍। ଯେମିତିକି ଆପଣ ଯଦି କିଛି ୱେଟ୍ କରୁଛନ୍ତି, ୱାର୍କ ଫିଲ୍ଡରେ ହଉ କିମ୍ବା ଆପଣଙ୍କ ରିଲେସନସିପ୍ରେ, ଆପଣଙ୍କ ପାଖକୁ କିଛି ଅଫର୍ ଆଜି ବହୁତ ବଢ଼ିଆ ଆସିବ। ଭଗବାନଙ୍କ ବ୍ଲେସିଂ ଆଜି ଆପଣଙ୍କ ଉପରେ ଅଛି। ଆପଣ ମଧ୍ୟ ଯଦି କାହାକୁ କିଛି ଅଫର୍ କରିବେ, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମଧ୍ୟ ମିଳିବ। ମାଇଣ୍ଡରେ କନଫ୍ଲିକ୍ଟ ରଖନ୍ତୁନି, ଜଗଲ କରନ୍ତୁନି। ଡିସାଇଡ଼ ଗୋଟେ ଡିରେକ୍ସନରେ ଡିସିସନ୍ ନିଅନ୍ତୁ, ଇନଡିସିସନ୍ ହୁଅନ୍ତୁ ନାହିଁ। ଘର ଲୋକଙ୍କ ସହିତ ଯଦି କିଛି ପାରୁଛନ୍ତି ଡିସ୍କସନ୍ କରିକିନା, ପଇସା ପ୍ରୋବ୍ଲେମ୍ ଅଛି କିମ୍ବା କିଛି ବି ରିଲେସନସିପ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ଘର ଲୋକ ସହିତ ସେଇଟା ଡିସ୍କସନ୍ କରିକିନା ସର୍ଟ ଆଉଟ୍ କରନ୍ତୁ। ଆଣ୍ଡ ଆଜି ଦିନରେ ଆପଣ ପେଜ୍ର ଏନର୍ଜିରେ ଦୂରରେ ରୁହନ୍ତୁ। ଠିକ୍ ଅଛି। ଡେ ଡ୍ରିମ୍ କରନ୍ତୁନି। ଆପଣ ଯେଉଁଟା ଚାହୁଁଛନ୍ତି, ସେଇଟାକୁ ମ୍ୟାଚୁର୍ ମ୍ୟାଚୁର୍ ଇଏ ୱେରେ ଡିସିସନ୍ ନିଅନ୍ତୁ। ଇନମ୍ୟାଚୁର୍ ହୁଅନ୍ତୁ ନାହିଁ। ଡେ ଡ୍ରିମ୍ କରନ୍ତୁନି। ଡେ ଡ୍ରିମ୍ କଲେ, ଆପଣ କେବଳ ଡେ ଡ୍ରିମ୍ କରୁଛନ୍ତି, ଆପଣ ସେଥିପାଇଁ କିଛି ଷ୍ଟେପ୍ ନେଇପାରୁନାହାନ୍ତି। ସେଥିପାଇଁ କିଛି ଷ୍ଟେପ୍ ନିଅନ୍ତୁ, ଡେ ଡ୍ରିମ୍ କରନ୍ତୁ ନାହିଁ। ଯଦି ବି କିଛି ୱେଟ୍ କରୁଛନ୍ତି ଆପଣ, ସେଇଟା ଆପଣଙ୍କର ଆଜି ଫୁଲଫିଲ୍ ହେବ, କିନ୍ତୁ ଆପଣ ଡିସିସନ୍ ଠିକ୍ ଡିରେକ୍ସନ୍ରେ ନିଅନ୍ତୁ। ଆଣ୍ଡ ଆପଣ କିଛି ବି ଆପଣ ଆଜି ଦିନରେ ଷ୍ଟେପ୍ ନେଇପାରିବେ କିଛି କାମରେ ମଧ୍ୟ। ଆପଣଙ୍କର ରିଲେସନସିପ୍ରେ ହେଉ, ଆପଣଙ୍କର ୱାର୍କ ଫିଲ୍ଡରେ ହେଉ, ଆପଣ କିଛି ଗୋଟେ ନୂଆ ଷ୍ଟେପ୍ ମଧ୍ୟ ଆପଣ ଆଜି ନେଇପାରିବେ, କାରଣ ଡିଭାଇନଙ୍କ ବ୍ଲେସିଂ ଆପଣଙ୍କ ଉପରେ ଆଜି ଭରପୁର ରହିଛି। ଓକେ, ତ ଏଇ ଥିଲା ଆଜିର ରିଡ଼ିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ମଧ୍ୟ କରିବେ। Thank you.